ସୁଖରେ ବଞ୍ଚିବାର କଳା ସୂତ୍ର 14। ଅତୀତ ପାଇଁ ଅବଶୋଷ ଓ ଭବିଷ୍ୟତ ପାଇଁ ଦୁଶ୍ଚିନ୍ତା କରିବେ ନାହିଁ। କିନ୍ତୁ ବ୍ୟକ୍ତି ଉପରୋକ୍ତ ଦୁଇଟି ବ୍ୟାପାରରେ ପ୍ରାୟ ସାରା ଜୀବନଟା ହିଁ ଅତିବାହିତ କରିଥାଏ। ହୋଇପାରେ ତାହା ତୁମର କରିବାର ଉଚିତ ଥିଲା, ତାହା ତୁମେ କରିପାରିନାହଁ। ସେଥିପାଇଁ ବର୍ତ୍ତମାନ ସମୟକୁ ନଷ୍ଟ କରିବା କୌଣସି ବୁଦ୍ଧିମାନର ପରିଚୟ ନୁହେଁ। ସେହିପରି ଭାବରେ ଭବିଷ୍ୟତ ପାଇଁ ଦୁଶ୍ଚିନ୍ତା କରି ବର୍ତ୍ତମାନ ସମୟ ନଷ୍ଟ କରିବା ଅବଶ୍ୟ ହିଁ ନିର୍ବୁଦ୍ଧିତାର କାର୍ଯ୍ୟ। ଏହି ଦୁଇ ଉପାୟରେ ଆମେ ଭବିଷ୍ୟତର ସମ୍ଭାବନାକୁ ବିନାଶ କରୁଛେ। ମନେ ରଖିବେ, ବର୍ତ୍ତମାନ ହିଁ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। କେହି ତୁମର ଅତୀତକୁ ନେଇ ମଥା ଖେଳେଇବେ ନାହିଁ, ବା ତୁମର କାର୍ଯ୍ୟରେ ସାହାଯ୍ୟ କରିବେ ନାହିଁ, ବା ପରୀକ୍ଷାରେ ବସିବାରେ ସାହାଯ୍ୟ କରିବେ ନାହିଁ। ଯେହେତୁ ଅତୀତରେ ତୁମର କେତେ ଗୁଡ଼ିଏ ସମସ୍ୟା ଥିଲା, ସେମାନେ ତୁମର ବର୍ତ୍ତମାନ ବିଷୟରେ ଆଗ୍ରହୀ। ସୁତରାଂ ବର୍ତ୍ତମାନ ସମ୍ପର୍କରେ ସଚେତନ ହୁଅ। ବର୍ତ୍ତମାନକୁ ନିଜର ନିୟନ୍ତ୍ରଣରେ ରଖିପାରିଲେ ତୁମେ ଯେ କେବଳ ଗୋଟିଏ ସୁନ୍ଦର ଭବିଷ୍ୟତର ଭିତ୍ତି ଗଢ଼ିପାରିବ ତାହା ନୁହେଁ, ତାହା ସହିତ ଅତୀତ କର୍ମଦର୍ଶାର ଫାସ ବନ୍ଧନ ପ୍ରଭାବରେ ଅନେକଟା ହ୍ରାସ ପାଇବ। ଅତୀତରୁ ଶିକ୍ଷା ଗ୍ରହଣ କରିବା ଉଚିତ, ଯେପରି ଭୁଲଭ୍ରାନ୍ତିର ପୁନରାବୃତ୍ତି ନ ହୁଏ। ଏହା ବ୍ୟତୀତ ଅତୀତରେ କୌଣସି ମୂଲ୍ୟ ନାହିଁ। ଗୋଟିଏ ଦେଖିଥିବା ପୁରାତନ ଛାୟା ସବିଶ ଦୃଶ୍ୟ ତାହାକୁ ଭୁଲିଯାଅ। ଜୀବନର ଉନ୍ନତି ନିମନ୍ତେ ସୁଯୋଗର କୌଣସି ଅଭାବ ନାହିଁ। ଯଦି କିଛି ସୁଯୋଗ ତୁମେ ଅତୀତରେ ହରାଇଥାଅ, ତାହେଲେ ବି ତୁମେ ଆଗାମୀ ଦିନରେ ଆହୁରି ସୁଯୋଗ ପାଇବ। ସବୁ ପ୍ରକାରର ସୁଯୋଗ ସର୍ବଦା ଆମ ସମ୍ମୁଖରେ ରହିଛି, କେବଳ ଆମକୁ ଦରକାର ନିଜର ଆଗ୍ରହ ଓ ଇଚ୍ଛାଶକ୍ତି ବଢ଼ାଇ ସୁଯୋଗକୁ ଗ୍ରହଣ କରିବା। ପ୍ରବାହିତ ଜଳଧାର ତାର ନିକଟସ୍ଥ ଶସ୍ୟକ୍ଷେତ୍ରକୁ ଜଳ ଯୋଗାଇ ଦେଇଥାଏ। ସେହିପରି ଯେଉଁଠି ଜଣେ ସନ୍ଥ ଥାନ୍ତି, ତାଙ୍କ ସ୍ୱକୀୟ ଶକ୍ତି ବଳରେ ତାଙ୍କ ସଂସ୍ପର୍ଶରେ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ଶକ୍ତିଶାଳୀ କରିଦିଅନ୍ତି। ଅତୀତ ପ୍ରତି ଯେଉଁ ଲୋକ ସମ୍ମାନ ଦେଖାଏ ବା ଗୁରୁତ୍ୱ ଆରୋପ କରେ, ସେ ହିଁ ପ୍ରକୃତ ଶିକ୍ଷା ପାଇଛି ବୋଲି କୁହାଯିବ। ଅତୀତଟା ଆମ ପାଇଁ କୋମଳ ଶଯ୍ୟା ନହୋଇ ସୁଇଙ୍ଗ ବ୍ଲେଡ୍ ହେବା ଉଚିତ। ଏହିଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲ୍ଡ। ଧନ୍ୟବାଦ।